Hello students, welcome to CHSE note କ୍ଲାସେସ୍କୁ। ତ ଆଜି ଆମେ ଏଠି ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଏମ୍ଆଇଏଲ୍ ଓଡ଼ିଆ ବା ଆମର କମ୍ପଲସରି ଓଡ଼ିଆ। ଏଇ କମ୍ପଲସରି ଓଡ଼ିଆର ପ୍ରଥମ ଏକକରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 1 ମାରିକିଆ ପ୍ରଶ୍ନକୁ ଆଜି ଆମେ ପୁରା ଡିଟେଲରେ ଏଠି ଆଲୋଚନା କରିବା। ତ ଆଜିର କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବି ଆମର +2 ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି, ସେମାନେ କେମିତି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେବେ? ଆପଣମାନେ ସର୍ବପ୍ରଥମେ ଏହି ଭିଡ଼ିଓର କମେଣ୍ଟ ବକ୍ସକୁ ଓପନ୍ କରିବେ, ଯେଉଁଠିକି ଆପଣମାନେ ସବୁ କମେଣ୍ଟ କରନ୍ତି। କମେଣ୍ଟ ବକ୍ସକୁ ଓପନ୍ କରିସାରିଲା ପରେ ସବୁଠାରୁ ଉପରେ ପିନ୍ ହେଇକି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କଟି ସେଠି ଦିଆଯାଇଛି। ସେ ଲିଙ୍କକୁ କ୍ଲିକ୍ କଲେ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଠି ଆଡ଼୍ ହେଇଯିବେ। କିଛି ପିଲାମାନେ ଏକ୍ସଟ୍ରା କରିବାକୁ ପଡ଼ିବନି। ବାସ୍, ତମେ ଯେଉଁ ଭିଡ଼ିଓ ଦେଖୁଛ, ଏଇ ଭିଡ଼ିଓର କମେଣ୍ଟ ବକ୍ସଟାକୁ ଓପନ୍ କରିବ। କମେଣ୍ଟ ବକ୍ସକୁ ଓପନ୍ କରିସାରିଲା ପରେ ସବୁଠାରୁ ଉପରେ ଦେଖିବ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କଟି ସେଠି ଦିଆଯାଇଛି। ସେ ଲିଙ୍କଟିକୁ କ୍ଲିକ୍ କଲେ ସମ୍ପୂର୍ଣ୍ଣ ମାଗଣାରେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣମାନେ ଏଠି ଆଡ଼୍ ହେଇଯିବେ। ତ ଏଠି ଦେଖ, ଆଜି ଆମେ ଏଠି ଡିସ୍କସନ୍ କରିବା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଏହା ପୂର୍ବରୁ ଆମେ ଅଲରେଡ଼ି ପୁଷ୍ପପୁରରେ ବର୍ଷାବରଣ ଆଉ ତିନି ତୁଣ୍ଡର ମୋଷ୍ଟ ଇମ୍ପୋର୍ଟାଣ୍ଟ 1 ମାରିକିଆ କ୍ୱେଶ୍ଚିନ୍କୁ ପୁରା ଡିଟେଲରେ ଡିସ୍କସନ୍ କରିସାରିଛୁ। ଆପଣମାନେ ଯଦି ଦେଖିନାହାନ୍ତି, ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟରେ ଦେଖିପାରିବେ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ପୁରା ଡିଟେଲରେ ବୁଝେଇଛି ଯେ 1 ମାରିକିଆ ପ୍ରଶ୍ନ ଆପଣମାନଙ୍କ ପାଇଁ କାହିଁକି ଏତେ ଇମ୍ପୋର୍ଟାଣ୍ଟ। ଆପଣ ଯଦି ନିଜର ଏମ୍ଆଇଏଲ୍ ବହି ପଛପଟେ ଯେଉଁ ଦେଇଛି ଆପଣଙ୍କର ଅଭ୍ୟାସ କରିବା ପାଇଁ, ସେଇ 1 ମାରିକିଆ ପ୍ରଶ୍ନକୁ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର ଏଠି ଦେଖିବ 85% ଆପଣଙ୍କର ବିଷୟଟା ସେଠି କଭର ହେଇଯିବ। କାରଣ 1 ମାରିକିଆ ପ୍ରଶ୍ନକୁ ଯିଏ ପ୍ରାକ୍ଟିସ୍ କରୁଛି, ତାର 1ରେ 1 ମାରିକିଆ ପ୍ରଶ୍ନ ହେଇଯିବ, 2ରେ ଏମ୍ସିକ୍ୟୁ ପ୍ରଶ୍ନ ମଧ୍ୟ ହେଇଯିବ, ଆଉ ଆମର 3ରେ ରହିଲା 2 ମାରିକିଆ ପ୍ରଶ୍ନ ମଧ୍ୟ ତାର ଏଠି ହେଇଯିବ। ତ ପ୍ରଥମେ ପିଲାମାନେ କ'ଣ କରିବ? ତମ ଏମ୍ଆଇଏଲ୍ ବହିରେ ଯେଉଁ ଅଭ୍ୟାସ କରିବା ପାଇଁ ପଛପଟେ ଦେଇଛି, ସେ 1 ମାରିକିଆ ପ୍ରଶ୍ନକୁ ପ୍ରଥମେ ପିଲାମାନେ ଏଠି କମ୍ପ୍ଲିଟ୍ କରିବ। ତ ଚାଲନ୍ତୁ ପିଲାମାନେ, ଏବେ ଆମେ ଏଠି ଡିସ୍କସନ୍ କରିବା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ 1 ମାରିକିଆ କ୍ୱେଶ୍ଚିନ୍ ଗୁଡ଼ିକ। ତ ଏଠି ଦେଖ, ଆମର ପ୍ରଥମ ପ୍ରଶ୍ନ, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାର ପ୍ରଥମ ବିଷୟ ଭାବରେ ବିଚାର ହେବା ପାଇଁ କେଉଁ ବିଷୟ ରଖାଯାଇଥିଲା? Important question. ଜିଲ୍ଲା ପରିଷଦର ଯେଉଁ ଆଞ୍ଚଳିକ ସଭାଟା ଥିଲା, ସେଥିରେ ସବୁଠାରୁ ଉପରେ ବା ସବୁଠାରୁ ପ୍ରଥମେ ବିଚାର ହେବା ପାଇଁ କେଉଁ ବିଷୟଟି ଥିଲା? ଭଲ ସେଠି ମନେ ରଖ, ଟୋଟାଲି ମୁଁ ଆପଣଙ୍କୁ କନଫ୍ୟୁଜ୍ କରିବେନି। ନା, ଜିଲ୍ଲା ପରିଷଦର ଯେଉଁ ସଭାଟା ଥିଲା, ସବୁଠାରୁ ଉପରେ ଥିଲା କୃଷି ଆଉ ସବୁଠାରୁ ତଳେ ଥିଲା ଶିକ୍ଷା। ଏଟା ଭଲସେ ପିଲାମାନେ ମନେ ରଖ। ସବୁଠାରୁ ଉପରେ କ'ଣ ଥିଲା? କୃଷି ଥିଲା। ସବୁଠାରୁ ତଳେ ଥିଲା ଆମର ଶିକ୍ଷା। ଟୋଟାଲି ଏଠି କନଫ୍ୟୁଜ୍ ହେବେ ନାହିଁ। ଗୋଟିଏ ବାକ୍ୟରେ ଏହାର ଉତ୍ତରକୁ ଲେଖିବେ। ନା, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାର ପ୍ରଥମ ବିଷୟ ଭାବରେ ବିଚାର ହେବା ପାଇଁ କୃଷିକୁ ରଖାଯାଇଥିଲା। ପୁରା ଡିଟେଲରେ ଏମିତି ଗୋଟିଏ ବାକ୍ୟରେ ଏହାର ଆନ୍ସରକୁ ଲେଖିବେ। ତାପରେ ଏବେ ଏଠି ଦେଖ, 2 ନମ୍ବର ପ୍ରଶ୍ନ, ଜିଲ୍ଲା ପରିଷଦ ପରିଚାଳିତ ସଭାର ଶେଷ ବିଚାର ବିଷୟଟି କ'ଣ? ଟିକେ ପୂର୍ବରୁ ଅଲରେଡ଼ି ମୁଁ ଏହାର ଆନ୍ସରଟି ପିଲାମାନେ କହିସାରିଛି। ଜିଲ୍ଲା ପରିଷଦ ପରିଚାଳିତ ସଭାର ସବୁଠାରୁ ଶେଷରେ ବିଚାର ହେବା ପାଇଁ ଶିକ୍ଷା ବିଷୟଟି ଥିଲା। ସେମ୍ କଥାକୁ ଏଠି ଲେଖିବ, ବାକି ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବ। ଜିଲ୍ଲା ପରିଷଦ ପରିଚାଳିତ ସଭାର ଶେଷ ବିଚାର ବିଷୟଟି ଥିଲା ଶିକ୍ଷା। ଏତିକି ପିଲାମାନେ ଏଠି ଭଲସେ ମନେ ରଖ। ଏଇ ଦୁଇଟି କ୍ୱେଶ୍ଚିନ୍ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଏଠି ଦେଖ, 3 ନମ୍ବର ପ୍ରଶ୍ନ, ସରକାରଙ୍କ ଯୋଜନା ନ ବୁଝିବାର କାରଣ କ'ଣ? ସରକାରଙ୍କର ଯୋଜନା ନ ବୁଝିବାର କାରଣ ସବୁ କ'ଣ? ନା, ସରକାରଙ୍କ ଯୋଜନା ନ ବୁଝିବାର କାରଣ ହେଉଛି ଶିକ୍ଷାର ଅଭାବ। ମାନେ ଲୋକମାନେ ଏଠି ଶିକ୍ଷିତ ନାହାନ୍ତି, ଯାହାଫଳରେ କି ଲୋକମାନେ ସରକାରଙ୍କ ଯୋଜନାକୁ ଏଠି ବୁଝିପାରୁ ନାହାନ୍ତି। ତାପରେ 4 ନମ୍ବର ପ୍ରଶ୍ନ, ମାଟିକୁ ପାଗ କରି ସେଥିରେ କ'ଣ ପୋତିଲେ ଚଞ୍ଚଳ ଗଛ ଧରେ? ମାଟିକୁ ପାଗ କରି ସେଥିରେ କ'ଣ ପୋତିଲେ ଚଞ୍ଚଳ ଗଛ ଧରେ? ନା, ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। ତାପରେ ଏବେ ଏଠି ଦେଖ, 5 ନମ୍ବର ପ୍ରଶ୍ନ, ପଡ଼ିଆରେ ଫସଲ ବୁଣିଲେ କ'ଣ ହେବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ପଡ଼ିଆରେ ଫସଲ ବୁଣିଲେ କ'ଣ ହେବ? ନା, ପଡ଼ିଆରେ ଫସଲ ବୁଣିଲେ ଗାଈ ଗୋରୁ ଚରିଯାଆନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଥରେ ରିପିଟ୍ କରିଦେଉଛି। ପଡ଼ିଆରେ ଫସଲ ବୁଣିଲେ ଗାଈ ଗୋରୁ ଚରିଯିବେ। ଏଇଟା ହିଁ ହେବ ଏହାର ରାଇଟ୍ ଆନ୍ସର୍। ବହିକୁ ଯିଏ ପୁରା ଡିଟେଲରେ ପିଲାମାନେ ପଢ଼ିଥିବ, ସେ ଏହାର ରାଇଟ୍ ଆନ୍ସର୍ ଏଠି ଜାଣିପାରୁଥିବ। ତାପରେ ଏବେ ଏଠି ଦେଖ 6 ନମ୍ବର ପ୍ରଶ୍ନ, ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ? ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ପରେ ତାକୁ ଯୋଜନା କଥା କହିବା ଉଚିତ? ତ ଏଠି ଏହାର ରାଇଟ୍ ଆନ୍ସର୍ଟି ହେଇଯିବ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିବା ଉଚିତ। ମାନେ ମଣିଷକୁ ପ୍ରଥମେ ଆମେ ଶିକ୍ଷିତ କରିବା, ତାପରେ ଯାଇକି ତାକୁ ଯଦି ଆମେ ଯୋଜନା କଥା କହିବା, ତାହେଲେ ସେ ଏଠି ବୁଝିପାରିବ। ତାପରେ ଏଠି ଦେଖ ପରବର୍ତ୍ତୀ ପ୍ରଶ୍ନ, ଲୋକମାନେ କ'ଣ ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଟା ପ୍ରାୟ ଟାଇମ୍ ତୁମର 2 ମାର୍କିଆ ପ୍ରଶ୍ନରେ ଆସେ ଯେ ଲୋକମାନେ କ'ଣ ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି। ତ ଏଠି ଭଲସେ ପିଲାମାନେ ଏହାର ଆନ୍ସରକୁ ଦେଖ ନା, ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି ବୋଲି କହିଛନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ଆଉ ଥରେ ରିପିଟ୍ କରିଦେଉଛି, ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ ଲୋକମାନେ ଅଶିକ୍ଷିତ ଓ ନିରକ୍ଷରତ ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି ବୋଲି କହିଛନ୍ତି। ତାପରେ ଏବେ ଏଠି ଦେଖ 8 ନମ୍ବର ପ୍ରଶ୍ନ, ଭାରତର ଲୋକେ ପାଠପଢ଼ା ସାରିଲା ପରେ କେଉଁଠୁ ଛାଡ଼ି ଆସିବାକୁ ଚାହୁଁ ନାହାନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଭାରତର ଲୋକେ ପାଠପଢ଼ା ସାରିଲା ପରେ କେଉଁଠୁ ଛାଡ଼ି ଆସିବାକୁ ଚାହୁଁ ନାହାନ୍ତି? ନା, ଭାରତର ଲୋକେ ପାଠପଢ଼ା ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ତୁମର ଏମ୍ ସି କ୍ୟୁ କ୍ୱେଶ୍ଚିନ୍। ଭାରତର ଲୋକମାନେ ପାଠପଢ଼ା ସାରିଲା ପରେ ଆମେରିକା ଛାଡ଼ି ଆଉ ଆସିବାକୁ ଚାହୁଁ ନାହାନ୍ତି। ଏଟା ବାରମ୍ବାର ତୁମର ଏମ୍ ସି କ୍ୟୁ କ୍ୱେଶ୍ଚିନ୍ରେ ଆସେ। ତାପରେ ଏବେ ଏଠି ଦେଖ 9 ନମ୍ବର ପ୍ରଶ୍ନ, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଟା ପ୍ରାୟ ଟାଇମ୍ ତୁମର ଗୋଟିଏ ବାକ୍ୟରେ ଉତ୍ତର ଲେଖ ଆଉ ଏମ୍ ସି କ୍ୟୁ କ୍ୱେଶ୍ଚିନ୍ ମଧ୍ୟ ଆସିଥାଏ ବହୁତ ପିଲାମାନେ। ଇମ୍ପୋର୍ଟାଣ୍ଟ, ଭଲସେ ଏହାର ଆନ୍ସର୍କୁ ମନେ ରଖ ନା, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ନା, ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ବାରମ୍ବାର ରିପିଟ୍ କରୁଛି, ଭଲସେ ମନେ ରଖ ନା, ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମ ପାଇଁ ଏଠି ରହିବ। ତାପରେ ଏଠି ଦେଖ ପରବର୍ତ୍ତୀ ପ୍ରଶ୍ନ, ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ମାନେ ବମ୍ବେରୁ ବାହାରୁଥିବା ଖବର କାଗଜଟିର ନାମ କ'ଣ? ନା, ବମ୍ବେରୁ ବାହାରୁଥିବା ଖବର କାଗଜଟିର ନାମ ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼। ହେଲା, ଟୋଟାଲି ପିଲାମାନେ କନଫ୍ୟୁଜ୍ ହେବନି। ବମ୍ବେରୁ ବାହାରୁଥିବା କାଗଜପତ୍ରଟିର ନାମ ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼। ତାପରେ ଏବେ ଏଠି ଦେଖ 11 ନମ୍ବର ପ୍ରଶ୍ନ, ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜଟି କେଉଁ ଶୀର୍ଷକ ଅଗ୍ରଲେଖା ପ୍ରକାଶିତ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଟା ଗୋଟିଏ ତମର 2 ମାର୍କିଆ କାଟାଗୋରୀରେ ଏଇ ପ୍ରଶ୍ନଟି ବାରମ୍ବାର ଆସେ ଯେ ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜରେ କେଉଁ ଶୀର୍ଷକ ଅଗ୍ରଲେଖା ପ୍ରକାଶିତ ହୋଇଥିଲା? ନା, ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକରେ ଅଗ୍ରଲେଖା ପ୍ରକାଶିତ ହୋଇଥିଲା। ଟୋଟାଲି ଏଠି କନଫ୍ୟୁଜ୍ ହେବେନି, ଏଇଟା ହିଁ ଏହାର ରାଇଟ୍ ଆନ୍ସର୍। ଏତିକି ହିଁ ଲେଖିବେ ବାସ୍। ଉପରେ ଏଠି ପ୍ରବନ୍ଧ ଲେଖିକି ପ୍ରବନ୍ଧର ନାମ ଲେଖିଦେବେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ତାପରେ ତାଙ୍କ ପ୍ରବନ୍ଧିକର ନାମ ଏଠି ଲେଖିଦେବେ, ମାନେ କିଏ ପ୍ରବନ୍ଧକୁ ଲେଖିଛନ୍ତି। ଏତିକି ପିଲାମାନେ ଲେଖି ଦେଉଛନ୍ତି। ୟା ପାଇଁ ରହିବ 1 ମାର୍କ ଆଉ ଏଇ ଆନ୍ସର୍ ପାଇଁ ରହିବ 1 ମାର୍କ। ମୋଟାମୋଟି ଉପରେ ସିଧାସଳଖ 2 ମାର୍କ ଏଠି ଆପଣ ଥୁଆ ପାଇବେ। ଏଟା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମ ପାଇଁ ରହିବ ଯେ ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକରେ ଉଗ୍ର ଅଗ୍ରଲେଖା ପ୍ରକାଶିତ ହୋଇଥିଲା। ତାପରେ ଏବେ ଏଠି ଦେଖ 12 ନମ୍ବର ପ୍ରଶ୍ନ, ଭାରତ ବର୍ଷରେ କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ? ଭାରତ ବର୍ଷରେ କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ? ନା, ଭାରତ ବର୍ଷରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ। ତାପରେ ଏବେ ଏଠି ଦେଖ ପରବର୍ତ୍ତୀ ପ୍ରଶ୍ନ, ଆମେରିକାରେ ପଢ଼ୁଥିବା ଭାରତୀୟ ଛାତ୍ର ଭାରତରେ କେଉଁ ସମ୍ମାନ ପଦ ବ୍ୟକ୍ତିଙ୍କ ସହିତ ସମାନ ଦରମା ଦେଲେ ଫେରିବେ ବୋଲି କହିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିଏ ପିଲାମାନେ ଏଟା। ନା, ଆମେରିକାରେ ପଢ଼ୁଥିବା ଭାରତୀୟ ଛାତ୍ର ଭାରତରେ କେଉଁ ସମ୍ମାନ ପଦ ବ୍ୟକ୍ତିଙ୍କ ସମାନ ଦରମା ଦେଲେ ଫେରିବେ ବୋଲି ସେ କହିଥିଲେ? ନା, ଆମେରିକାରେ ପଢ଼ୁଥିବା ଭାରତୀୟ ଛାତ୍ର ଭାରତୀୟ ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦେଲେ ଫେରିବେ ବୋଲି କହିଥିଲେ। ମାନେ ଏଠି ଦେଖ, ଭାରତ ସରକାର ଚିଠି ଲେଖିଲେ ଯେ ଆମେରିକାରେ ଆମର ଯେଉଁ ଭାରତୀୟ ସବୁ ଲୋକମାନେ ଯାଉଛନ୍ତି, ସେମାନେ ପାଠପଢ଼ା ସାରିକି କାହିଁକି ଫେରୁନାହାନ୍ତି? ଯେତେବେଳେ ସେ ଚିଠି ଲେଖିଲେ, ସେପଟୁ ଜଣେ ଭାରତୀୟ ଯିଏକି ଆମେରିକାରେ ଅଛନ୍ତି, ସେ ତାଙ୍କ ଚିଠିର ଏଠି ପ୍ରତ୍ୟୁତ୍ତର ଦେଲେ ଯେ ମୋତେ ଯଦି ଭାରତୀୟ ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯିବ, ତାହେଲେ ସେ ଭାରତ ଆସିବା କଥା ଭାବିବେ। ଏଇଟା ତମ ବହିରେ ମେନସନ୍ ହେଇଛି। ତ ଏଟାକୁ ସେ ଟିକେ ଖାଲି ବୁଲେଇକି ତମକୁ ଏଠି ପଚାରି ଦେଇଛି। ନା, ଆମେରିକାରେ ପଢ଼ୁଥିବା ଭାରତୀୟ ଛାତ୍ର ଭାରତରେ କେଉଁ ସମ୍ମାନ ପଦ ବ୍ୟକ୍ତିଙ୍କ ସହିତ ସମାନ ଦରମା ଦେଲେ ଫେରିବେ ବୋଲି କହିଥିଲେ? କେଉଁ ବ୍ୟକ୍ତିଙ୍କ ସହ? ନା, ଜଣେ ଭାରତୀୟ ଗଭର୍ଣ୍ଣରଙ୍କ ସହ ସମାନ ଦରମା ଯଦି ଭାରତୀୟ ସରକାର ସେ ଆମେରିକାରେ ରହୁଥିବା ଭାରତୀୟଙ୍କୁ ଦେବେ, ତାହେଲେ ସେ ଭାରତ ଫେରିବେ ବୋଲି କହିଥିଲେ। ସେ ବାସ୍ତବରେ ତମ ବହିରେ ଏଠି ମେନସନ୍ ହେଇଛି ନା, ସେ ଭାରତକୁ ଫେରିବା କଥା ଭାବିବେ ବୋଲି କହିଥିଲେ। ସେ କହିନଥିଲେ ଯେ ମୁଁ ସିଓର ସଟ୍ ଯିବି ବୋଲି। ସେ କହିଲେ, ମୋତେ ଯଦି ଜଣେ ଗଭର୍ଣ୍ଣରଙ୍କ ସହ ସମାନ ଦରମା ଦେବ, ତାହେଲେ ମୁଁ ଭାରତ ଯିବା କଥା ଭାବିବି। ସେ ଏଇପରି ଭାବରେ ତମ ବହିରେ ଏଠି ମେନସନ୍ ହେଇଛି। ତାପରେ ଏବେ ଏଠି ଦେଖ, 14 ନମ୍ବର ପ୍ରଶ୍ନ, ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ନା, ଭାରତ ସରକାର ଶିକ୍ଷା କମିଶନ ବସାଇ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯିଏ ପୁରା ବହିଟାକୁ ଡିଟେଲରେ ପଢ଼ିନଥିବ, ତାକୁ ଏଠି ବହୁତ ପ୍ରକାରର ପିଲାମାନେ ପ୍ରୋବ୍ଲେମ୍ ହେବ। କିନ୍ତୁ ମୁଁ ଆପଣଙ୍କ ପାଇଁ ଏଠି ସିଓର ସଟ୍ 1 ମାର୍କିଆ କ୍ୱେଶ୍ଚିନ୍ ଆଣି ପକାଇଛି। ଏତିକି ବାସ୍ କମ୍ପ୍ଲିଟ୍ କରିଦିଅ, ତମର ଏଠି 85% ଏଇ ବିଷୟଟି କଭର ହେଇଯିବ। ତାପରେ ଏବେ ଏଠି ଦେଖ, 15 ନମ୍ବର ପ୍ରଶ୍ନ, ଶିକ୍ଷା ରାଜ୍ୟରେ ବର୍ତ୍ତମାନ କେଉଁ ଅବସ୍ଥା ଆସି ପହଞ୍ଚିଛି? ଶିକ୍ଷା ରାଜ୍ୟରେ ବର୍ତ୍ତମାନ କେଉଁ ଅବସ୍ଥା ଆସିକି ପହଞ୍ଚିଛି? ନା, ଶିକ୍ଷା ରାଜ୍ୟରେ ବର୍ତ୍ତମାନ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଛି। ମାନେ ଆମ ପାଖରେ କିଛି ଉପାୟ ନାହିଁ। ସେ ଶିକ୍ଷା ବ୍ୟବସ୍ଥାକୁ ଆମେ କିପରି ସଜାଡ଼ିବା, ତାର କିଛି ଉପାୟ ବର୍ତ୍ତମାନ ଆମ ପାଖରେ ନାହିଁ। ତ ଏଟାକୁ ଆମେ କିଭଳି ଲେଖିବା? ନା, ଶିକ୍ଷା ରାଜ୍ୟରେ ବର୍ତ୍ତମାନ ଏକ ନିରୁପାୟ ଅବସ୍ଥା ଆସିକି ପହଞ୍ଚିଗଲାଣି। ମାନେ ଆମ ଶିକ୍ଷା ବ୍ୟବସ୍ଥାକୁ ଆମେ କିପରି ସୁଧାରିବା, ତାର କିଛି ଆମ ପାଖରେ ଉପାୟ ନାହିଁ। ସେଇ ଅବସ୍ଥା ବର୍ତ୍ତମାନ ଆମ ଦେଶରେ ଆସି ପହଞ୍ଚିଲାଣି। ତାପରେ 16 ନମ୍ବର ପ୍ରଶ୍ନ, ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ରର କ'ଣ ନିର୍ଦ୍ଧାରଣ କରିବା କଷ୍ଟ? ଆମ ଦେଶର ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର କ'ଣ ନିର୍ଦ୍ଧାରଣ କରିବା କଷ୍ଟ? ନା, ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଣ୍ଣୟ କରିବା ଭାରି କଷ୍ଟ। ଭଲସେ ପିଲାମାନେ ମନେ ରଖିଥାଅ। ନା, ଆମ ଭାରତ ଦେଶର ଯେଉଁ ପରୀକ୍ଷା ପଦ୍ଧତି ରହିଛି, ସେଥିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟକର ହୁଏ। ତାପରେ ଏବେ ଏଠି ଦେଖ, 17 ନମ୍ବର ପ୍ରଶ୍ନ, କଳିଙ୍ଗ ଖବରକାଗଜ କେଉଁ ଶୀର୍ଷକରେ ଉଗ୍ରଲେଖା ପରୀକ୍ଷା କ୍ଷେତ୍ରରେ ଅବୈଧତା ଆଚରଣ ବିଷୟରେ ସୂଚନା ଦେଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ତମର 2 ମାର୍କିଆ କାଟାଗୋରୀରେ ଆସେ ଯେ କଳିଙ୍ଗ ଖବରକାଗଜ କେଉଁ ଶୀର୍ଷକରେ ଉଗ୍ରଲେଖା ପରୀକ୍ଷା କ୍ଷେତ୍ରରେ ଅବୈଧତା ଆଚରଣ ବିଷୟରେ ସୂଚନା ଦେଇଥିଲେ? ତ ଏଠି ଭଲସେ ପିଲାମାନେ ମନେ ରଖନା, ଖବରକାଗଜ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା ପରୀକ୍ଷା କ୍ଷେତ୍ରରେ ଅବୈଧତା ଆଚରଣ ବିଷୟରେ ସୂଚନା ଦେଇଥିଲେ। ଏଟାକୁ ପିଲାମାନେ ଭଲସେ ମନେ ରଖନା। କଳିଙ୍ଗ ଖବରକାଗଜର ଯେଉଁ ରହିଛି ଉପଗ୍ର ଲେଖାଟା ସତ୍ୟ ହୋଇଥିଲେ ସାଂଘାତିକ, ଏଇ ଉପଗ୍ର ଲେଖାରେ ପରୀକ୍ଷାରେ ଯେଉଁ ଅବୈଧତା ଆଚରଣ କରାଯାଉଛି, ମାନେ ଯେଉଁ ତୁମକୁ କପି ପ୍ରୋଭାଇଡ଼ କରାଯାଉଛି, ତା ସମ୍ପର୍କରେ ଏଠି ଲେଖା ହୋଇଥିଲା। ତାପରେ ଏଠି ଦେଖ, 18 ନମ୍ବର ପ୍ରଶ୍ନ, ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁନାହାନ୍ତି, ତାଠାରୁ ଅଧିକ କାହା ବିଷୟରେ ଜାଣୁଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଟା ତମର 1 ମାର୍କିଆ କାଟାଗୋରୀରେ ବାରମ୍ବାର ଆସେ ଯେ ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁନାହାନ୍ତି, ତାଠାରୁ ଅଧିକ କେଉଁ ବିଷୟରେ ଜାଣୁଛନ୍ତି? ତ ଏଠି ଭଲସେ ଦେଖ ନା, ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁନାହାନ୍ତି, ତାଠାରୁ ଅଧିକା ପରୀକ୍ଷା ବିଷୟରେ ଜାଣୁଛନ୍ତି। ମାନେ ପିଲାମାନେ ଏଠି କିଛି ବୁଝୁନାହାନ୍ତି। ଖାଲି କହୁଛନ୍ତି ଆମକୁ କିଭଳି ଆମେ ପରୀକ୍ଷାରେ ଖାଲି ଭଲ ମାର୍କ ରଖିବୁ, ଆମକୁ ସିଲେକ୍ସନ୍ ଦେଇଦିଅ। ବହୁତ ପିଲା ଅଛନ୍ତି ଏବେ ବି ମେସେଜ୍ କରୁଛନ୍ତି ସୁପର ସିଲେକ୍ସନ୍ ଦେଇଦିଅ। ଆରେ ପିଲାମାନେ, ତୁମକୁ ଯେତିକି ସିଲେକ୍ସନ୍ ଦିଆଯାଇଛି ସେତିକି ପ୍ରଥମେ କମ୍ପ୍ଲିଟ୍ କର, ତାପରେ ତୁମକୁ ଯାଇକି ସୁପର ସିଲେକ୍ସନ୍ ଦିଆଯିବ। ନା ତୁମେ କହୁଛ ବର୍ଷ ସାରା ତୁମେ କିଛି କରିବନି, କେବଳ ତୁମକୁ ଏମିତି 6ଟି ସିଲେକ୍ସନ୍ ମୁଁ ଦେଇଦେବି, 6ଟିରୁ ତ ଏମିତି ଆମର 4ଟି ସିଲେକ୍ସନ୍ ବାଜି ଯାଉଛି, ତୁମେ ପଢ଼ିକି ପଳେଇବ। ସପୋଜ୍ ସେଇ 6ଟିରୁ ଧର ବାଜିଲାନି, ସପୋଜ୍ ସେଇ 6ଟିରୁ ଆମର 3ଟି ସିଲେକ୍ସନ୍ ବାଜିଲା, ତାହେଲେ ଆଉ ଗୋଟିଏ କ୍ୱେଶ୍ଚିନ୍ କ'ଣ ତୁମେ ଛାଡ଼ିବ କି? ତ ସେଇଭଳି ପିଲାମାନେ ହେବ, ପ୍ରଥମେ ତୁମେ ଏଠି ସିଲେକ୍ସନ୍କୁ କମ୍ପ୍ଲିଟ୍ କର, ପରେ ତୁମକୁ ସୁପର ସିଲେକ୍ସନ୍ ଏଠି ଦିଆଯିବ। ତ ଏଇ କଥାକୁ ଏଠି ଆମର ପ୍ରାବନ୍ଧିକ କହିଛନ୍ତି ଯେ ଆଜିକାଲି ଛାତ୍ରମାନେ ପାଠ ପଢ଼ା କଥା ଯେତିକି ଜାଣୁନାହାନ୍ତି ତାଠାରୁ ଅଧିକ ପରୀକ୍ଷା ବିଷୟରେ ଜାଣୁଛନ୍ତି। ମାନେ ସେମାନଙ୍କର କ'ଣ ଲକ୍ଷ୍ୟ ନା ପରୀକ୍ଷାରେ ମୁଁ କେମିତି ଖାଲି ଭଲ ମାର୍କ ରଖିବି। ତୁମେ କ'ଣ ଭାବୁଛ, ପ୍ଲସ୍ ଟୁରେ ତୁମେ ସପୋଜ୍ ଏଠି ରଖିଦିଅ 98% ରଖିଦିଅ, କିନ୍ତୁ ତୁମର କିଛି ଜ୍ଞାନ ନାହିଁ, ତୁମେ ପ୍ଲସ୍ ଟୁରେ କପି ପାଇଗଲ, ସିଲେକ୍ସନ୍ କ୍ୱେଶ୍ଚିନ୍ ବାଜିଗଲା, ଘଷି ଦେଇକି ଏଠି ଲେଖିଦେଲ, ତାପରେ କ'ଣ କରିବ? ପ୍ଲସ୍ ଟୁ ପରେ କ'ଣ କରିବ? ତୁମର ତ କିଛି ନିଜସ୍ୱ ଜ୍ଞାନ ନାହିଁ, ତୁମେ ଖାଲି ଏଠି କ'ଣ ପରସେଣ୍ଟ ରଖିଦେଇକି କ'ଣ କରି ପକେଇବ କି? ହଁ, ଗୋଟିଏ ଭଲ କଲେଜରେ ତୁମକୁ ଆଡ଼ମିସନ୍ ମିଳିଯାଇପାରେ, କିନ୍ତୁ ତାପରେ ତୁମେ କ'ଣ କରିବ ସେଇ କଥାଟାକୁ ପ୍ରଥମେ ବୁଝ। ତ ସେଇପାଇଁ ପାଠ ପଢ଼ାରେ ପିଲାମାନେ ଟିକେ ମନ ଲଗାଅ, ପରୀକ୍ଷା କଥା ଏତେ ଚିନ୍ତା କର ନାହିଁ। ତ ଆଜିକାଲି ଛାତ୍ରମାନେ ପାଠ ପଢ଼ା ବିଷୟରେ ଯେତିକି ମାନେ ଜାଣିନାହାନ୍ତି ତାଠାରୁ ଅଧିକା ଖାଲି ଜାଣୁଛନ୍ତି ଆମର ପରୀକ୍ଷା ବିଷୟରେ, ପରୀକ୍ଷାରେ କେମିତି ଖାଲି ଆମେ ଭଲ ମାର୍କ ଏଠି ରଖିବୁ। ତାପରେ ଏବେ ଏଠି ଦେଖ 19 ନମ୍ବର ପ୍ରଶ୍ନ, ଏବେ କେଉଁ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ବହି ସବୁଠାରୁ ବେଶୀ କଟୁଛି ବୋଲି କୁହାଯାଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଟା ଗୋଟିଏ। ଏବେ କେଉଁ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ବହି ସବୁଠୁ ବେଶୀ କଟୁଛି ବୋଲି କୁହାଯାଉଛି? ପ୍ରଶ୍ନ ଉତ୍ତର ବହିର ଅର୍ଥ କ'ଣ? ତୁମର M B D test paper. କଟୁଛିର ଅର୍ଥ କ'ଣ ନା ବିକ୍ରି ହେଉଛି। ଏଇ ପ୍ରଶ୍ନର ଅର୍ଥ କ'ଣ ନା ଏବେ କେଉଁ ପରୀକ୍ଷା ପାଇଁ M B D test paper ସବୁଠାରୁ ଅଧିକ ବିକ୍ରି ହେଉଛି? ତ ଏଠିର ରାଇଟ୍ ଆନ୍ସର୍କୁ ଦେଖ ନା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ବହି ମାନେ ତୁମର M B D test paper ସବୁଠାରୁ ବେଶୀ କଟୁଛି ବା ସବୁଠାରୁ ବେଶୀ ବିକ୍ରି ହେଉଛି ବୋଲି କୁହାଯାଇଛି। ଏଟା ଗୋଟେ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାନେ ପିଲା ଏଠି ଯେତିକି ବହି କିଣୁନାହାନ୍ତି ତାଠାରୁ ଅଧିକା ଖାଲି ପ୍ରଶ୍ନ ଉତ୍ତର ବହି ଖୋଜୁଛନ୍ତି। ମାନେ ସେମାନେ ପୁରା ବିଷୟକୁ ପଢ଼ିବାକୁ ଚାହୁଁନାହାନ୍ତି, ସେମାନେ ଖାଲି M B D test paper ଖୋଜୁଛନ୍ତି, ଯେଉଁଠିକି କ'ଣ ଉପରେ କ୍ୱେଶ୍ଚିନ୍ ତଳେ ଆନ୍ସର୍ ଦେଇଦେଇଥିବ। ଏଇ ସୁବିଧାଟା ପ୍ରାୟ ପିଲା ଏଠି ସବୁବେଳେ ଖୋଜୁଛନ୍ତି। ତ ସେଥିପାଇଁ ଏଠି ପ୍ରାବନ୍ଧିକ କହିଛନ୍ତି ନା ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନ ଉତ୍ତର ବହି ମାନେ ତୁମର M B D test paper ସବୁଠାରୁ ଅଧିକ ଏଠି ବିକ୍ରି ହେଉଛି। ଏଟା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ। ତାପରେ ଏବେ ଏଠି ଦେଖ 20 ନମ୍ବର ପ୍ରଶ୍ନ, ନୋଟ୍ ବହି ପଢ଼ି ଆମେ ବିଲାତ, ଆମେରିକା ଓ ରୁଷ ସାଙ୍ଗରେ କ'ଣ ହୋଇପାରିବୁ ନାହିଁ ବୋଲି କୁହାଯାଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଟା ତୁମର 2 ମାର୍କିଆ କାଟାଗାରରେ ଆସେ ଯେ ନୋଟ୍ ବହି ପଢ଼ି ଆମେ ବିଲାତ, ଆମେରିକା, ରୁଷ ସାଙ୍ଗେ କ'ଣ ହୋଇପାରିବୁ ନାହିଁ ବୋଲି କୁହାଯାଇଛି? ନା ନୋଟ୍ ବହି ପଢ଼ି ଆମେ ବିଲାତ, ଆମେରିକା, ରୁଷ ସାଙ୍ଗରେ ସମାନ ହୋଇପାରିବୁ ନାହିଁ ବୋଲି କୁହାଯାଇଛି। ନୋଟ୍ ବହିର ଅର୍ଥ କ'ଣ ପିଲାମାନେ? ତୁମର M B D test paper. ପିଲା ଦେଖ ଏଠି ସପୋଜ୍ ମୁଁ ତୁମକୁ କହୁଛି, ଏଠି ଦିଆଯାଇଛି କଳିଙ୍ଗ ଯୁଦ୍ଧ ବିଷୟରେ, ମୁଁ ତୁମକୁ ଖାଲି ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଇକି ଏଠି ବୁଝେଇ ଦେଉଛି। ତୁମର ଇତିହାସରେ ଗୋଟିଏ ବିଷୟ ଅଛି କଳିଙ୍ଗ ଯୁଦ୍ଧ, ହେଲା, ୟୁନିଟ୍ 2ରେ। କିନ୍ତୁ ତୁମେ କ'ଣ କଲ, ଏ କଳିଙ୍ଗ ଯୁଦ୍ଧ ବିଷୟରେ କିଛି ପଢ଼ିଲନି, ତୁମେ ଖାଲି ଏ କଳିଙ୍ଗ ଯୁଦ୍ଧର ଏମ୍ ସି କ୍ୟୁ ଏଠି ତୁମର ଏମ୍ ବି ଡି କିମ୍ବା ଟେଷ୍ଟ ପେପରରୁ ଘୋଷି ଦେଇକି ପଳେଇଲ, କିନ୍ତୁ ତୁମର କିଛି ଜ୍ଞାନ ନାହିଁ ଏଇ କଳିଙ୍ଗ ଯୁଦ୍ଧ ବିଷୟରେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ତୁମର ସାନ ଭାଇ ବା ଯେକୌଣସି ଗୋଟେ ପିଲା ହେଉ ତୁମକୁ ଯେତେବେଳେ ପଚାରିଦେବ ଯେ ଭାଇ କଳିଙ୍ଗ ଯୁଦ୍ଧଟା କ'ଣ, ତୁମେମାନେ କିଛି ଜାଣିପାରିବ ନାହିଁ। ତୁମମାନେ କହିବ କଳିଙ୍ଗ ଯୁଦ୍ଧ କ'ଣ, ଏଟା ତ ଆମେ ପଢ଼ିନୁ। କିନ୍ତୁ ତୁମର ପ୍ଲସ୍ ଟୁରେ ତୁମର ଅଛି, ତୁମେ କଳିଙ୍ଗ ଯୁଦ୍ଧ ମଧ୍ୟ ପଢ଼ିଛ, କିନ୍ତୁ ତୁମେ ଖାଲି କ'ଣ କହିଛ ନା ଏମ୍ ସି କ୍ୟୁ କ୍ୱେଶ୍ଚିନ୍ ଘୋଷି ଦେଇକି ପଳେଇଛ, 2 ମାର୍କିଆ 3 ମାର୍କିଆ ଘୋଷି ଦେଇକି ପଳେଇଛ, ତୁମର କଳିଙ୍ଗ ଯୁଦ୍ଧ ବିଷୟରେ ତୁମେ କିଛି ଜାଣିନାହଁ। ତ ଏଇଟା ହେଇଯାଉଛି ଆମର ପ୍ରୋବ୍ଲେମ୍। ତୁମେ ପରୀକ୍ଷାରେ ଡେଫିନେଟଲି ଭଲ ମାର୍କ ଆଣ, କିନ୍ତୁ ତୁମେ ଏଠି ଦେଖ କୌଣସି ଗୋଟେ ବିଷୟକୁ ଏଠି ଭଲସେ କ୍ଲିଅର୍ ହେଇପାରିନାହଁ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ତୁମକୁ ବହୁତ ପ୍ରୋବ୍ଲେମ୍ରେ ପକେଇବ। ତ ଏଠି ସେଇ କଥାକୁ କୁହାଯାଇଛି ଯେ ନୋଟ୍ ବହି ପଢ଼ି ଆମେମାନେ ବିଲାତ, ଆମେରିକା, ରୁଷ ସାଙ୍ଗରେ ସମାନ ହୋଇପାରିବା ନାହିଁ। ତାପରେ ଏବେ ଏଠି ଦେଖ 21 ନମ୍ବର ପ୍ରଶ୍ନ, ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ନା ନୋଟ୍ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରିବ ନାହିଁ। ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନୋଟ୍ ବହି ପଢ଼ୁଥିବା ଲୋକ କେବେ ମଧ୍ୟ ଏଠି ମୌଳିକ ପୁସ୍ତକଟି ରଚନା କରିପାରିବ ନାହିଁ। ମୁଁ ସେମ୍ ଉଦାହରଣଟା ତୁମକୁ ଦେଉଛି। ତମେ ଏବେ ଖାଲି କଳିଙ୍ଗ ଯୁଦ୍ଧର MCQ ଘୋଷି ଦେଇକି ପଳେଇଛ। ତୁମକୁ ମୁଁ କହିବି କଳିଙ୍ଗ ଯୁଦ୍ଧ ବିଷୟରେ ତୁମେ ଗୋଟିଏ ମୋତେ 1500 ଶବ୍ଦ ମଧ୍ୟରେ ଗୋଟେ ଏଠି ଲେଖିକି ଦିଅ ବିବରଣୀଟେ କଳିଙ୍ଗ ଯୁଦ୍ଧ ବିଷୟରେ, ତୁମମାନଙ୍କ ମୁଣ୍ଡ ଏଠି ବୁଲେଇ ଦେବ, ତୁମେ କିଛି ଜାଣିପାରିବନି। ତୁମେ ପା ଖାଲି MCQ ଘୋଷି ଦେଇକି ପଳେଇଛ। ତୁମମାନେ କଳିଙ୍ଗ ଯୁଦ୍ଧକୁ ଭଲସେ ପଢ଼ିନ, ବୁଝିନ, ତୁମେ କିଛି ଜାଣିନ, କେମିତି ତା ବିଷୟରେ ଲେଖିବ? ତୁମେ ଲେଖିପାରିବ ନାହିଁ। ଖାଲି ତୁମେ MBD test ପେପରରୁ MCQ ଘୋଷି ଦେଇକି ଯାଇଛ। ସେଇଟା ତୁମକୁ +2ରେ ବେନିଫିଟ୍ ଦେଇପାରେ, କିନ୍ତୁ ଆଗକୁ ସେଇଟା ତୁମକୁ ବେନିଫିଟ୍ ଦେବ ନାହିଁ। ତ ଏଠି ସେମ୍ କଥାକୁ କୁହାଯାଇଛି, ନୋଟ୍ ବହି ପଢ଼ିବା ଲୋକ, ମାନେ MBD test paper ପଢ଼ିବା ଲୋକ କେବେ ମଧ୍ୟ ଏଠି ମୌଳିକ ପୁସ୍ତକଟିଏ ଲେଖିପାରିବ ନାହିଁ। ତାପରେ ଏଠି ଦେଖ 22 ନମ୍ବର ପ୍ରଶ୍ନ, କେଉଁ ପ୍ରଦେଶର ବିଧାନସଭାରେ ଛାତ୍ରଟିଏ ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇବା କଥା ବିଚାର ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟା ବାରମ୍ବାର ତୁମର MCQରେ ଆସେ। କେଉଁ ପ୍ରଦେଶର ବିଧାନସଭାରେ ଛାତ୍ରଟିଏ ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇବା କଥା ବିଚାର କରାଯାଇଥିଲା? ନା, ଆନ୍ଧ୍ରପ୍ରଦେଶର ବିଧାନସଭାରେ ଛାତ୍ରଟିଏ ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ବିଚାର ହୋଇଥିଲା। ମାନେ ଦେଖ ପିଲା କେତେ ଏଠି ସର୍ଟକଟ୍ ଖୋଜୁଛନ୍ତି। ମାନେ ଦେଖିବ ତୁମର +2 ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ମଧ୍ୟ ଏଠି ଦେଖିବ, ଆର ବର୍ଷ ଏମିତି ଗୋଟେ ପ୍ରୋବ୍ଲେମଟିଏ ହେଇଥିଲା। ମାନେ ପଲିଟିକାଲ ସାଇନ୍ସର ଭୋକେସନାଲ ପିଲାମାନଙ୍କର ଆଗ ଏକ୍ଜାମ୍ ହେଇଗଲା, ତ ତାଙ୍କ ପ୍ରଶ୍ନପତ୍ର ଏଠି ଖାଲି ଏଡ଼ିଟ୍ କରିକି ଆର୍ଟ୍ସ ପିଲାଙ୍କୁ ଏଠି ବିକ୍ରି କରି ଦିଆଯାଉଥିଲା। ପୁଣି ପିଲାମାନେ ବହୁତ ବଡ଼ ବଡ଼ ଏମାଉଣ୍ଟରେ 4-5 ହଜାର ଟଙ୍କା କେବଳ ପଲିଟିକାଲ ସାଇନ୍ସର ପେପରକୁ ଏମିତି ନିଆଯାଉଥିଲା। ଆମର ସାଙ୍ଗେ ଏମିତି କଣ୍ଟାକ୍ଟ ହେଲା, ଜଣ ଛାତ୍ରଙ୍କୁ ଏମିତି ହେଇଥିଲା, ତାଙ୍କଠାରୁ ସେମାନେ 4,000 ଟଙ୍କା ପିଲାମାନେ ଠକିକି ନେଇଗଲେ। ଏଟା ପିଲାମାନେ ବହୁତ ପିଲାମାନେ ଗୋଟେ ଏଠା କ'ଣ ନା ମୂର୍ଖ ଭାବନା। ତୁମକୁ କ୍ୱେଶ୍ଚିନ୍ ଏଠି ଦେଲେ ବି ହେଟା ତୁମେ ପିଲାମାନେ ନେବନି। ରିଅଲ୍ କ୍ୱେଶ୍ଚିନ୍ ତ ଏକରେ ତୁମକୁ କେହି ଦେଇପାରିବେନି, ଯଦି ବା କିଛି ହେଉଛି ସେମିତି ପିଲାମାନେ କେହି ଦୁର୍ନୀତି କାମରେ ପଡ଼ିବ ନାହିଁ। ସେମ୍ କଥାକୁ ଏଠି କୁହାଯାଇଛି ନା ଆନ୍ଧ୍ରପ୍ରଦେଶର ବିଧାନସଭାରେ ଛାତ୍ରଟି ପ୍ରଶ୍ନପତ୍ର ବିକି, ଦେଖ କେବଳ ପ୍ରଶ୍ନପତ୍ରକୁ ବିକି ସେ 10,000 ଟଙ୍କା ଲାଭ କରିଥିବା କଥା ଏଠି କୁହାଯାଉଥିଲା। ତାପରେ ଏବେ ଏଠି ଦେଖ 23 ନମ୍ବର ପ୍ରଶ୍ନ, ଏବେ BA ପିଲାକୁ ମାତୃଭାଷାରେ ଚିଠିଟିଏ ଲେଖିବାକୁ କହିଲେ କ'ଣ ହେବ? ଏଟା ପିଲାମାନେ 1 ମାରିକିଆ ପ୍ରଶ୍ନରେ ବାରମ୍ବାର ଆସେ। ନା, ଏବେ BA ପିଲାକୁ ମାତୃଭାଷାରେ, ମାନେ ନିଜର ମାତୃଭାଷାରେ ଆମେ ଯଦି କହିବା, ଯେମିତି ଆମର ମାତୃଭାଷା ଓଡ଼ିଆ, ସେପରି ହିନ୍ଦୀ ପିଲାଙ୍କର ମାତୃଭାଷା ହିନ୍ଦୀ ଥିବ, ତ ସେହିଭଳି ଏଠି କୁହାଯାଇଛି ନା ଏବେ BA କରିଥିବା ପିଲାକୁ ନିଜ ମାତୃଭାଷାରେ ଚିଠିଟିଏ ଲେଖିବାକୁ କହିଲେ କ'ଣ ହେବ? ନା, ଏବେ BA ପିଲାକୁ ମାତୃଭାଷାରେ ଚିଠିଟିଏ ଲେଖିବାକୁ କହିଲେ 15ଟା ବନାନ ଅଶୁଦ୍ଧି ହୋଇଯିବ ଓ ଅକ୍ଷର ଏମିତି ଯେ ଦେଖିଲେ ଡର ଲାଗିବ। ଏଇ କଥାଟେ ପିଲାମାନେ ଭଲ ସେଠି ମନେ ରଖିଥାଅ, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ନା, ଏବେ ଆମେ ଯଦି ଗୋଟିଏ BA ପିଲାକୁ କହିବା ନା ନିଜ ମାତୃଭାଷାରେ ଗୋଟିଏ ଚିଠିଟିଏ ଲେଖ, ତାହେଲେ କ'ଣ ହେବ? ନା, ସେଇ ଚିଠିରେ 15ଟା ବନାନ ଅଶୁଦ୍ଧି ହେଇଯିବ, କେଉଁଠି ମାନେ ହର୍ଷେକାର ଦେବାର ଥିବ ଦୀର୍ଘକାର ଦେଇ ଦେଇଥିବ, ତ ଏଇଭଳି 15ଟି ବନାନ ଅଶୁଦ୍ଧି ହେବ ଓ ଅକ୍ଷର ଏମିତି ଯେ ତାକୁ ଦେଖିଲେ ଡର ଲାଗିବ। ତାପରେ ଏବେ ଏଠି ଦେଖ 24 ନମ୍ବର ପ୍ରଶ୍ନ, ଆଜିକାଲି କାହା କାହାର ପାଠ ସଙ୍ଗେ ସମ୍ପର୍କ ନାହିଁ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଟା ତୁମର MCQରେ ଆସେ। ଆଜିକାଲି କାହାର ପାଠ ସଙ୍ଗେ ସମ୍ପର୍କ ନାହିଁ? ନା, ଆଜିକାଲି ଆଉ ଅକ୍ଷରର ପାଠ ସାଙ୍ଗେ ଯେମିତି କୌଣସି ସମ୍ପର୍କ ନାହିଁ। ପ୍ରାବନ୍ଧିକ କ'ଣ କହିଛନ୍ତି? ନା, ଆଜିକାଲି ଯେମିତି ଅକ୍ଷର ସହ ପାଠର କିଛି ସମ୍ପର୍କ ନାହିଁ। ମାନେ ପିଲାମାନେ ଦେଖିବ ବହୁତ ଭଲ ପଢ଼ୁଥିବେ, କିନ୍ତୁ ତାଙ୍କ ଅକ୍ଷର ଦେଖିବ କଦର୍ଯ୍ୟ, ସେଥିପାଇଁ ତାଙ୍କର ଟିକେ ମାର୍କ ପିଲାମାନେ ଏଠି କମିଯାଏ। କିନ୍ତୁ ବର୍ତ୍ତମାନ +2ରେ କ'ଣ ହେଉଛି, ତୁମକୁ ଏଠି ବେନିଫିଟ୍ ମିଳିଯାଉଛି MCQ 2 ମାରିକିଆ, ତ ସେଥିପାଇଁ ତୁମକୁ ଏଥିରେ ବିଶେଷ ଫରକ ପଡ଼ୁନି। କିନ୍ତୁ ତୁମେ ଯେତେବେଳେ +3 ହେବ, ଯେତେବେଳେ ତୁମେ ଆଗକୁ ଆଗକୁ ଯିବ, ସେତେବେଳେ ଦେଖିବ ତୁମର ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ନିଜର ହ୍ୟାଣ୍ଡରାଇଟିଂଟାକୁ ଟିକେ ପିଲାମାନେ ଏଠି ଭଲ କରିବାକୁ ଚେଷ୍ଟା କର। ତାପରେ ଏବେ ଏଠି ଦେଖ 25 ନମ୍ବର ପ୍ରଶ୍ନ, ଆଗେ ପାଠ ପଢ଼ିବାର ସୁବିଧା ନଥିଲେ ବି ପାଠର ମାନଦଣ୍ଡ କିପରି ଥିଲା? ଆଗେ ପାଠ ପଢ଼ିବାର ସୁବିଧା ନଥିଲେ ବି ପାଠ ପଢ଼ିବାର ମାନଦଣ୍ଡ କିପରି ଥିଲା? ନା, ଆଗେ ପାଠ ପଢ଼ିବାର ସୁବିଧା ନଥିଲେ ବି ପାଠର ମାନଦଣ୍ଡ ଅଧିକ ଉଚ୍ଚରେ ଥିଲା। ଏଟା ପିଲାମାନେ ଭଲସେ ମନେ ରଖ। ଆଗେ ପାଠ ପଢ଼ିବାର ସୁବିଧା ଏତେ ନଥିଲା, ଲୋକ ବହୁତ ହଇରାଣ ହେଉଥିଲେ, ସ୍କୁଲ ନଥିଲା, କିନ୍ତୁ ପାଠର ମାନଦଣ୍ଡ ଅଧିକ ଉଚ୍ଚରେ ଥିଲା। ମାନେ ଦେଖିବ, ପଞ୍ଚମ ପାସ୍ କରିକି ସେମାନେ କେତେ କେତେ ସବୁ ବଡ଼ ବଡ଼ ଦାୟିତ୍ୱରେ ଥିଲେ। କିନ୍ତୁ ଆମେ ଏବେ ବିଏ କରିସାରିଲା ପରେ ବି ଆମେ ସେଇ ଦାୟିତ୍ୱକୁ ଭଲସେ ଏବେ ତୁଲାଇ ପାରିବା ନାହିଁ। ପୂର୍ବରୁ କ'ଣ ହେଉଥିଲା? ପାଠ ପଢ଼ିବାର ଏତେ ସୁବିଧା ନଥିଲା, କିନ୍ତୁ ପାଠର ମାନଦଣ୍ଡ ଅଧିକ ଏଠି ଉଚ୍ଚ ଥିଲା। ମାନେ ଯେତିକି ବି ଆମର ପିଲା ପାଠ ପଢ଼ୁଥିଲେ, ଭଲସେ ମନ ଦେଇକି ପାଠ ପଢ଼ୁଥିଲେ। ତାପରେ ଏବେ ଏଠି ଦେଖ, 26 ନମ୍ବର ପ୍ରଶ୍ନ। ବର୍ତ୍ତମାନର ଲୋକ ପାଠର ମୂଲ୍ୟ ବୁଝି ସାରିଲେ ବି ମଧ୍ୟ ପାଠର କ'ଣ କମୁଛି? Important question. ବର୍ତ୍ତମାନର ଲୋକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର କ'ଣ କମୁଛି? ନା, ବର୍ତ୍ତମାନର ଲୋକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର ମାନଦଣ୍ଡଟା କମିଯାଉଛି। ମାନେ ଆଗରୁ କ'ଣ ହେଉଥିଲା? ଲୋକମାନେ ଏଠି ସୁବିଧା ପାଉନଥିଲେ, କିନ୍ତୁ ପାଠର ମାନଦଣ୍ଡଟା ଅଧିକ ଉଚ୍ଚରେ ଥିଲା। କିନ୍ତୁ ଦେଖ, ବର୍ତ୍ତମାନ କେତେ ସୁବିଧା ଅଛି। ପ୍ରତ୍ୟେକ ଲୋକ ଏଠି ଆମର ପାଠର ମୂଲ୍ୟକୁ ବୁଝିଛନ୍ତି, କିନ୍ତୁ ତାପରେ ବି ପାଠ ପଢ଼ାର ମାନଦଣ୍ଡଟା ଏଠି ସବୁବେଳେ କମି କମି ଯାଉଛି। ତାପରେ ଏବେ ଏଠି ଦେଖ, 27 ନମ୍ବର ପ୍ରଶ୍ନ। ପ୍ରାଥମିକ ଠାରୁ କେଉଁ ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି? ପ୍ରାଥମିକ ଠାରୁ କେଉଁ ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି? ନା, ପ୍ରାଥମିକ ଠାରୁ, ମାନେ ପ୍ରଥମ ଠାରୁ ପିଏଚ୍ ଡି ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି। ମାନେ ଆମ ପାଖରେ କିଛି ଉପାୟ ନାହିଁ। ଆମେ ପାଠର ବ୍ୟବସ୍ଥା ଯେଉଁ ଏତେ ଆମର ଶୋଚନୀୟ ହୋଇଛି, ତାକୁ ଆମେ କେମିତି ଏଠି ଠିକ୍ କରିବା? ତାପରେ ଏବେ ଏଠି ଦେଖ, 28 ନମ୍ବର ପ୍ରଶ୍ନ। ଏବେ କେଉଁ ଡିଗ୍ରୀ ସଂଖ୍ୟା ବହୁତ ହେବାରୁ ଡିଟିଲ୍ଡ କରିବା ଛଡ଼ା ଆଉ ଉପାୟ ନାହିଁ? ତ ଏଠି ଭଲସେ ପିଲାମାନେ ମନେ ରଖନା, ଏବେ ଡିଫିଲ୍ଡ ଡିଗ୍ରୀ ସଂଖ୍ୟା ବହୁତ ହେବାରୁ ଡିଟିଲ୍ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ତାପରେ ଏବେ ଏଠି ଦେଖ, ପରବର୍ତ୍ତୀ ପ୍ରଶ୍ନ। ଏ ଦେଶରେ କେଉଁମାନେ ଲୁଚିକି ଥାଆନ୍ତି, ହଠାତ୍ ବାହାରି ଚମକ ଦେଖାଇଥାନ୍ତି? Important question. ଏ ଦେଶରେ କେଉଁମାନେ ଲୁଚିକି ଥାଆନ୍ତି, ହଠାତ୍ ବାହାରି ନିଜର ଚମକକୁ ଦେଖାଇଥାନ୍ତି? ନା, ଏ ଦେଶରେ ଜ୍ଞାନୀ ଗବେଷକମାନେ ଲୁଚିକି ଥାଆନ୍ତି, ହଠାତ୍ ବାହାରି ନିଜର ଚମକକୁ ଏଠି ସେମାନେ ଦେଖାଇଥାନ୍ତି। ତାପରେ ଏବେ ଏଠି ଦେଖ, 30 ନମ୍ବର ପ୍ରଶ୍ନ। କେଉଁ ଦେଶରେ ବିଶ୍ୱବିଦ୍ୟାଳୟମାନଙ୍କୁ ଶହ ଶହ ପିଏଚ୍ ଡି ଓ ଡିଟିଲ୍ ବାହାରୁଛନ୍ତି? କେଉଁ ଦେଶରେ ବିଶ୍ୱବିଦ୍ୟାଳୟମାନଙ୍କ ଠାରୁ ଶହ ଶହ ପିଏଚ୍ ଡି ଆଉ ଡିଟିଲ୍ ବାହାରୁଛନ୍ତି? ନା, ଏଠି ଭଲସେ ମନେ ରଖ, ଭାରତ ବର୍ଷରେ ବିଶ୍ୱବିଦ୍ୟାଳୟମାନଙ୍କରୁ ଶହ ଶହ ପିଏଚ୍ ଡି ଆଉ ଡିଟିଲ୍ ସବୁ ବାହାରୁଛନ୍ତି। ତାପରେ ଏବେ ଏଠି ଦେଖ, 31 ନମ୍ବର ପ୍ରଶ୍ନ। କେଉଁ ଲୋକମାନଙ୍କୁ ତାମିଲ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏଇ କ୍ୱେଶ୍ଚିନ୍ଟା ମେ ବି ତୁମର 2024 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା ଏକ ମାର୍କିଆ କ୍ଷେତ୍ରରେ। ବହୁତ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ଏଟା। ନା, କେଉଁ ଲୋକମାନଙ୍କୁ ତାମିଲ କରି ଫୌଜ ପୋଷାକ ପିନ୍ଧେଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? ନା, ନିରନ୍ନ ମୂର୍ଖ ଲୋକମାନଙ୍କୁ ତାମିଲ କରି ଫୌଜ ପୋଷାକ ପିନ୍ଧେଇଲେ ଦେଶର ସ୍ୱାଧୀନତା ଆଉ ରହିପାରିବ ନାହିଁ। ମାନେ ଦେଖ, ଗୋଟେ ଲୋକର ଏଠି କିଛି ବୁଦ୍ଧି ନାହିଁ, ସେ ମୂର୍ଖ ଲୋକଟିଏ। ତାକୁ ଖାଲି ଆମେ ତାମିଲ ଦେଇକି ପୋଷାକ ପିନ୍ଧେଇ ଦେଲେ ସେ କ'ଣ ଯାଇକି ଆମ ଦେଶକୁ ରକ୍ଷା କରିପାରିବ କି? ଦେଶକୁ ରକ୍ଷା କରିପାରିବ ନାହିଁ। ଏଇ କଥାଟାକୁ ଆମ ଶିକ୍ଷା ବ୍ୟବସ୍ଥାରେ କବି ବା ଆମର ପ୍ରାବନ୍ଧିକ କହିଛନ୍ତି। ନା, ଆମେ ଗୋଟିଏ ମୂର୍ଖ ଲୋକକୁ ଖାଲି ଏଠି ଟିକେ ତାମିଲ ଦେଇକି ତାକୁ ବୈଧତା ଉପାୟରେ ପାସ୍ କରିଦେଇକି ଆମେ ଏଠି କ'ଣ କରିଦେଉଛନ୍ତି? ବିଭିନ୍ନ ପ୍ରକାର ଦାୟିତ୍ୱରେ ଦେଇ ଦେଉଛନ୍ତି। ଯେମିତି ଗୋଟିଏ ମୂର୍ଖ ଲୋକଟିଏ, ସେ କ'ଣ ହେବ? ସେ ଏମିତି ପଇସା ପତ୍ର ଦେଇକି ପାସ୍ ହେଇକି ଗୋଟେ ଟିଚରଟି ହେଇଗଲା ତ କ'ଣ ହେବ? ସେ ଯେଉଁ ଛୁଆମାନଙ୍କୁ ପଢ଼େଇବ, ସେ ଛୁଆମାନଙ୍କ ଜୀବନ ମଧ୍ୟ ସେଠି ଅନ୍ଧାର ହେଇଯିବ। କାରଣ ଦେଖ, ସେମାନେ, ସେ ତ ଏକରେ ମୂର୍ଖ, ପଇସା ଦେଇକି ଟିଚର ହେଇଛି, ତ ସେ ଛୁଆମାନଙ୍କୁ ସେ କ'ଣଟା ବା ପଢ଼େଇବ? ଖାଲି ଏମିତି ଟିକେ ଆସିକି ପଢ଼େଇଦେବ, ଏମିତି ବୁଝେଇଦେବ, ସରିଲା। ତ ଏଇଟା ପିଲାମାନେ ହେଉଛି କ'ଣ? ଦୁର୍ନୀତି। ଏମିତି ପିଲାମାନେ ଦୁର୍ନୀତିରେ ପଡ଼ିବ ନାହିଁ। ସେମ୍ କଥା ଏଠି ପ୍ରବନ୍ଧିକ କହିଛନ୍ତି। ନିରନ୍ନ ମୂର୍ଖ ଲୋକମାନଙ୍କୁ ତାମିଲ କରି, ମାନେ ତାଲିମ ଦେଇ ଫୌଜ ପୋଷାକ ପିନ୍ଧେଇଲେ ଦେଶର ସ୍ୱାଧୀନତା ଆଉ ରହିପାରିବ ନାହିଁ। ତାପରେ ଏବେ ଏଠି ଦେଖ, 32 ନମ୍ବର ପ୍ରଶ୍ନ। କାହା ବଳରେ ଆମେ ଅନ୍ୟ ଦେଶମାନଙ୍କ ସହ ସମାନ ହୋଇପାରିବା? କାହାର ବଳରେ ଆମେ ଅନ୍ୟ ଦେଶମାନଙ୍କ ସହ ସମାନ ହୋଇପାରିବା? ନା, ପାଠ ବଳରେ ଆମେ ଅନ୍ୟ ଦେଶମାନଙ୍କ ସହିତ ସମାନ ହୋଇପାରିବା। ଭଲସେ ପିଲାମାନେ ମନେ ରଖିଥାଅ। କେବଳ ଏଇ ପାଠ ବଳରେ ହିଁ ଆମେ ଅନ୍ୟ ଦେଶମାନଙ୍କ ସହିତ ଏଠି ସମାନ ହୋଇପାରିବା। ତାପରେ ଏବେ ଏଠି ଦେଖ, 33 ନମ୍ବର ପ୍ରଶ୍ନ, ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ ବୋଲି ଲେଖକ ବିଚାର କରିଛନ୍ତି? ଏଠି ପିଲାମାନେ ଭଲସେ ମନେ ରଖ ନା, ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଅବସ୍ଥାରେ ପରିବର୍ତ୍ତନ ହୋଇପାରିବ ବୋଲି ଲେଖକ କହିଛନ୍ତି। ମାନେ ଦେଖ, ସେ ଯେଉଁ ସଭାକୁ ଯାଇଥିଲେ, ସେ ସଭାରେ ସବୁଠୁ ଉପରେ କ'ଣ ଥିଲା? କୃଷି ଥିଲା, ହେଲା? ଆଉ ସବୁଠାରୁ ତଳେ କ'ଣ ଥିଲା ନା ଶିକ୍ଷା ଥିଲା। ତ ଆମର ପ୍ରାବନ୍ଧିକ ବୁଝିପାରିଲେ ନାହିଁ, ସବୁଠାରୁ ଉପରେ ତ କୃଷି ଅଛି, ଏଟା ମୁଁ ବୁଝୁଛି, କିନ୍ତୁ ସବୁଠାରୁ ତଳେ ଶିକ୍ଷା କାହିଁକି? ସବୁଠାରୁ ତଳେ ଶିକ୍ଷା କାହିଁକି? ଏଇ କଥାଟା ପ୍ରାବନ୍ଧିକ ବୁଝିପାରି ନଥିଲେ। ସେଥିପାଇଁ ସେ ପ୍ରବନ୍ଧଟି ରଚନା କରିକି ତାଙ୍କ ଚିନ୍ତାଧାରାକୁ ସେଇଠି ଆମକୁ ବିସ୍ତାରିତ କରିଛନ୍ତି। ତ ପ୍ରାବନ୍ଧିକ କ'ଣ କହିଛନ୍ତି? ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା, ମାନେ ସବୁଠାରୁ ତଳେ ଶିକ୍ଷାକୁ ନ ରଖିକି ସବୁଠାରୁ ଉପରେ ଆମେ ଯଦି ଶିକ୍ଷାକୁ ରଖିବା, ତାହେଲେ ଆମ ଅବସ୍ଥାରେ ପରିବର୍ତ୍ତନ ହୋଇପାରିବ। ତ ଏଠି ଦେଖ ପିଲାମାନେ, ଏତିକି ହିଁ ବାସ୍ କମ୍ପ୍ଲିଟ୍ କର ଏଇ 1 ମାର୍କିଆ କ୍ୱେଶ୍ଚିନ୍। ଆପଣମାନେ ଦେଖିବେ, ଆପଣମାନଙ୍କର ପ୍ରାୟ 2 ମାର୍କିଆ ଏମ୍ସିକ୍ୟୁ, ଗୋଟିଏ ବାକ୍ୟରେ ଉତ୍ତର ଲେଖ, ଦେଖିବ ଏଠୁ ପ୍ରାୟ କମ୍ପ୍ଲିଟ୍ ହେଇଯିବ। ଆପଣମାନେ ନିଜର ଏମ୍ଡି ଟେଷ୍ଟ ପେପର ଯାଇକି ଏଠି ଦେଖିପାରିବେ, ପ୍ରାକ୍ଟିସ୍ କରିପାରିବେ। ଆପଣମାନଙ୍କର ପ୍ରାୟ କ୍ୱେଶ୍ଚିନ୍ ଦେଖିବ ଏଠି ହେଇଯାଇଥିବ ଏ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟରୁ।